ମଜାଦାର ଉଦାହରଣ ଭାଗ ଦୁଇ। ପିଲାମାନେ ଗତ ଭିଡିଓରେ ତମେ 1-5 ପର୍ଯ୍ୟନ୍ତ ସଂଖ୍ୟାର କିଛି ଉଦାହରଣ ଦେଖିଲ, ଯେଉଁଥିରେ ତମେ ଏହି ସଂଖ୍ୟାର ତୁଳନା କରିଥିଲ। ଏହି ଭିଡିଓରେ ଆମେ ଆଉ କିଛି ଉଦାହରଣ ଦେଖିବା ଏବଂ ଜାଣିବା ଯେ ପିଙ୍କିକୁ ଏହି ସଂଖ୍ୟାକୁ ବୁଝିବାରେ କେଉଁ କେଉଁ ସ୍ଥାନରେ ଭୁଲ ହୋଇପାରେ। ପିଙ୍କିକୁ ନିଜ ଜନ୍ମଦିନରେ ବହୁତ ଉପହାର ମିଳିଛି, ସେ ତାକୁ ଖୋଲିବା ପାଇଁ ବହୁତ ଉତ୍ସାହିତ ଅଛି। ମା, କ'ଣ ମୁଁ ମୋ ଉପହାର ସବୁକୁ ଖୋଲି ଦେଖିପାରିବି ଯେ ମୋତେ କ'ଣ ସବୁ ମିଳିଛି? ହଁ ଝିଅ, କିନ୍ତୁ ଏହା ପୂର୍ବରୁ କ'ଣ ତମେ ତମ ଉପହାରକୁ ଗଣି ମୋତେ କହିପାରିବ କି ତମକୁ ସମୁଦାୟ କେତୋଟି ଉପହାର ମିଳିଛି? ଠିକ୍ ଅଛି ମା। ପିଙ୍କି ତାର ଆଙ୍ଗୁଳି ସାହାଯ୍ୟରେ ନିଜର ଉପହାରକୁ ଗୋଟି ଗୋଟି କରି ଗଣିବା ଆରମ୍ଭ କଲା। 1, 2, 3, 4 ଆଉ 5 ଅର୍ଥାତ୍ ମୋତେ 5ଟି ଉପହାର ମିଳିଛି। ତମେ ଠିକ୍ ଭାବରେ ଗଣି ନାହ ପିଙ୍କି, ତମେ ଏହି ଉପହାରକୁ 2 ଥର ଗଣିଛ, ଏହାକୁ ଆଉ ଥରେ ଗଣ ଏବଂ ଏଥର ପ୍ରତି ଉପହାରକୁ ଥରେ ଗଣିବ। ଠିକ୍ ଅଛି ମା। 1, 2, 3 ଆଉ 4 ଅର୍ଥାତ୍ ମୋତେ 4ଟି ଉପହାର ମିଳିଛି। ହଁ ଝିଅ, ଏଥର ତମେ ଠିକ୍ରେ ଗଣିଛ, ଏହା 4ଟି ଉପହାର ଅଛି। ଚାଲ ଏବେ ଉପହାରର ସଂଖ୍ୟାକୁ ଏହି କାଗଜ ଉପରେ ଲେଖିବା। ଏଇ ନିଅ ମା। କ'ଣ ପିଙ୍କି 4 ଠିକ୍ ଭାବରେ ଲେଖିଛି? ଆସ ଦେଖିବା। ଝିଅ, 4 ଏମିତି ଲେଖନ୍ତିନି, ତମେ ତ 1-1 କୁ 4 ଥର ଲେଖିଦେଇଛ। ଆମେ ପ୍ରତି ସଂଖ୍ୟାକୁ ଏକ ବିଶେଷ ଚିହ୍ନ ଦ୍ୱାରା ଲେଖିଥାଉ। ଏଇ ଦେଖ ମା, ଏବେ ଠିକ୍ ହେଲା ନା? ବହୁତ ବଢିଆ ପିଙ୍କି, ତମେ 4କୁ ପୁରା ସଠିକ୍ ଭାବରେ ଲେଖିଛ। ମା, ଏବେ କ'ଣ ମୁଁ ମୋର ଉପହାରକୁ ଖୋଲି ଦେଖିପାରିବି? ହଁ ଝିଅ। ସନ୍ଧ୍ୟା ସମୟ ଏବଂ ପିଙ୍କି ଟେବୁଲ ଉପରେ ଫଳକୁ ଗୋଟିଏ ରେଖାରେ ରଖୁଛି। ସର୍ବପ୍ରଥମେ ସେ 2ଟି କମଳା ରଖିଲା, ତାପରେ 2ଟି ଆମ୍ବ ଏବଂ ଶେଷରେ ଗୋଟିଏ ସେଓ ରଖିଲା। ପିଙ୍କି, ଚାଲ ମୁଁ ସମସ୍ତଙ୍କ ପାଇଁ ଆମ୍ବ କାଟି ଦଉଛି, କ'ଣ ତମେ ମୋତେ 2ଟି ଆମ୍ବ ଦେଇପାରିବ? 1 ଆଉ 2 ଏଇ ନିଅ ମା। କ'ଣ ପିଙ୍କି ତା ମାଆକୁ 2ଟି ଆମ୍ବ ଦେଲା? ଝିଅ, ତମେ ମୋତେ 2ଟି ଫଳ ତ ଦେଲ, କିନ୍ତୁ ଏ 2ଟି ଆମ୍ବ ନୁହେଁ। ମୁଁ ତମକୁ ଯେକୌଣସି 2ଟି ଫଳ ମାଗି ନାହିଁ, ମୁଁ ତମକୁ 2ଟି ଆମ୍ବ ମାଗିଲି। ଓ ଆଚ୍ଛା ମା, ଏ ନିଅ 1 ଆଉ 2ଟି ଆମ୍ବ, ଏଥର ମୁଁ ଠିକ୍ କରିଛି ନା? ହଁ ଝିଅ, ବହୁତ ବଢିଆ। ଯାଅ ଏବେ ଜଲ୍ଦି ବାକି ସବୁ ଫଳକୁ ପୁଣି ଥରେ ଭିତରେ ରଖି ହାତ ଧୋଇଦିଅ, ମୁଁ ଏବେ ଆମ୍ବ କାଟି ଆଣୁଛି। ଏହି ଭିଡିଓରେ କେବଳ ଏତିକି। ଏହି ଭିଡିଓରେ ଆମେ ଜାଣିଲୁ ଯେ ବସ୍ତୁର ସଂଖ୍ୟାକୁ ସଠିକ୍ ପ୍ରକାରରେ କିପରି ଗଣନା କରାଯାଏ ଓ ଲେଖାଯାଏ। ମୁଁ ଆଶା କରୁଛି ଯେ ତମେ 1-5 ପର୍ଯ୍ୟନ୍ତ ଗଣନାକୁ ଠିକ୍ ଭାବରେ ବୁଝିପାରିଛ। ବାଏ ସାଙ୍ଗମାନେ।